ଆମର ସୁଶାସନ ବ୍ୟବସ୍ଥା ଜିଲ୍ଲା ସ୍ତରରେ ଯୋଉଥିଲା ଭାରତ ରତ୍ନ ଅଟଳ ଜୀଙ୍କର ଯୋଉ ସୁଶାସନ ବ୍ୟବସ୍ଥାକୁ ଆମେ ଗାଁରେ କେମିତି ପହଞ୍ଚିବା ସେଟା ହଉଛି ଅବଜେକ୍ଟିଭ। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କ ସମର୍ପଣ, ତାଙ୍କର ତ୍ୟାଗକୁ ନେକ୍ସଟ ପିଢି ଏବଂ ବିଭିନ୍ନ ଆମର ଅଧିକାରୀ ମାନଙ୍କ ସହିତ ଯୋଗାଯୋଗ କରିକି ସେ ଅଧିକାରୀ ମାନେ କେମିତି ଆହୁରି ଇନ୍ସପାୟାରିଂ ହେବେ, କେମିତି ତାଙ୍କର ଆକାଉଣ୍ଟେବିଲିଟି ବଢିବ, ସେ ଦିଗରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଶାସନ ବ୍ୟବସ୍ଥାକୁ କେମିତି ଅଧିକରୁ ଅଧିକ ସ୍ୱଚ୍ଛତା ଆଣିବା ଏବଂ ତାକୁ ଟ୍ରାନ୍ସପାରେନ୍ସି କରିବା, ଟ୍ରାନ୍ସଫରମେସନ କରିବା ଏବଂ ଗୋଟେ ଟାଇମ ଲିମିଟ ଭିତରେ ତାକୁ କରିବା। ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କୁ କେମିତି ନ୍ୟାୟ ଦେବା ଏବଂ ଅଟଳଜୀଙ୍କର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପନଟାକୁ କେମିତି ସାକାର କରିବା, ସେଇଟା ହଉଛି ମେନ୍ ଅବଜେକ୍ଟିଭ ଥିଲା। ସୁଜିତ ପଟ୍ଟନାୟକ ଘର ହଉଛି କେନ୍ଦୁଝର। ଆଜି ବାଜପେୟୀଙ୍କ 100ତମ ଜନ୍ମଶତ ବାର୍ଷିକ ଏହି ପରିପ୍ରେକ୍ଷୀରେ ମୁଁ ବାଜପେୟୀଙ୍କ ଉପରେ ପ୍ରାୟ 200ରୁ ଅଧିକ ଖବରକାଗଜ ସଂଗ୍ରହ ରଖିଛି, ଯାହାକି ଆଗାମୀ ପିଢି ପାଇଁ ତାହା ପ୍ରେରଣା ଦେବ କି ବାଜପେୟୀ ଜଣେ ସାମ୍ବାଦିକତା ଜୀବନ ଆରମ୍ଭ କରି ଆଜି ଭାରତର ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି। ଯାହାକି ବର୍ତ୍ତମାନର ସାମ୍ବାଦିକ ଭାଇମାନେ ଜାଣିବାକୁ ପାଇବେ ଯେ ବର୍ତ୍ତମାନ ନିଷ୍ଠାର ସହିତ କାମ କଲେ ତାଙ୍କର ଭବିଷ୍ୟତ ନିଶ୍ଚୟ ଉନ୍ନତି ହେବ। ଏହା ହିଁ ମୁଁ ଆଶା କରୁଛି। ସାମ୍ବାଦିକ ଭାଇମାନେ ନିଷ୍ଠାର ସହିତ କାମ କରି ଦେଶକୁ ଆଗକୁ ନେବା, ଏହା ହିଁ ଲକ୍ଷ୍ୟ ରଖନ୍ତୁ। ବାଜପେୟୀଙ୍କ ଉପରେ 200ରୁ ଅଧିକ ଖବରକାଗଜ ରଖିଛି। ବିଭିନ୍ନ ବାଜପେୟୀଙ୍କ ଉପରେ ଜୀବନରେ ବିଭିନ୍ନ ଲେଖକଙ୍କର ଲେଖାକୁ ସାଉତି ରଖିଛି, ଯାହାକି କୌଣସି ଯୁବପିଢି ଯଦି ବାଜପେୟୀଙ୍କ ଉପରେ ପିଏଚଡି କରନ୍ତି ତାହେଲେ ନିଶ୍ଚୟ ଶିକ୍ଷା ସହାୟକ ହେବ ବୋଲି ଆଶା କରି ଏହାକୁ ସଂଗ୍ରହ ଜାରି ରଖିଛି। କେତେ ଭାଷାରେ? 12ଟି ଭାଷାରେ ମୁଁ ସଂଗ୍ରହ କରିଛି। ବର୍ତ୍ତମାନ ଏଠି 8ଟି ଭାଷାର ପ୍ରଦର୍ଶନୀ କରିଛି। କେନ୍ଦୁଝର ଗୋଟେ ହେଡଲାଇନ ହେଉଛି କେନ୍ଦୁଝରକୁ 2 ଥର ଆସିଥିଲେ, ତାର ଲାଗିଛି ଏବଂ ସେ ଜୀବନରେ ପ୍ରଥମେ ସାମ୍ବାଦିକତାରୁ ଆରମ୍ଭ କରିଥିବାର ତାର ହେଡଲାଇନ ମଧ୍ୟ ଏଥିରେ ଲାଗିଛି, ଯାହାକି ଓଡିଆ ଭାଷାରେ